ନମସ୍କାର। ମୋର ସବୁ ଅଙ୍ଗନବାଡ଼ି କର୍ମୀ ଯେଉଁ ବିଏଲଓ ମାନେ ଅଛନ୍ତି, ସବୁ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତା ସହିତ ମୋର ଯେଉଁ ଅନ୍ୟ ସାର୍ ମାନେ ଯେଉଁ ବିଏଲଓ ଅଛନ୍ତି ଆଉ ଅନ୍ୟ ପର୍ସନ୍ ମାନେ ବିଏଲଓ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ରେସପେକ୍ଟ। ବହୁତ କଷ୍ଟ ଏସ୍ଆଇଆର୍ ଯେ ଆମକୁ ଟିକେ ଖାଇବା ପାଇଁ ବି ଟିକେ ବେଳ ମିଳୁନି। ଇଏ ଯେ ଗରମରେ ଯେ କାମ ଆଉ ବହୁତ କଷ୍ଟ ଆମମାନଙ୍କ ପାଇଁ ହେଇପଡ଼ୁଛି। ତା ସହିତ ଆମ ଅଙ୍ଗନବାଡ଼ି ୱାର୍କର ମାନଙ୍କର ମୁଁ କାମ କହୁଛି, କାହିଁକିନା ଏଇ ପ୍ରଥମ ସପ୍ତାହରେ ଆମର ବହୁତ କାମ ଥାଏ। ପିଲାମାନଙ୍କର ଓଜନ ନେବା ଆଉ ଫେସ୍ କ୍ୟାପଚର କରିବା, ପୁଣି ଟିଏଚ୍ଆର୍ ଡିଷ୍ଟ୍ରିବ୍ୟୁସନ୍ କରିବା, ପୁଣି ଆମର ଏମ୍ଏସ୍ୱାଇ ଯେଉଁ କିଶୋରୀ ବାଳିକାମାନଙ୍କୁ ଖାଦ୍ୟ ଦେବା, ସବୁ ବହୁତ କଷ୍ଟ। ତା ସହିତ ଏ କାମ ଆମକୁ ବହୁତ କଷ୍ଟ ହୋଇପଡ଼ୁଛି। ତା ସହିତ ଆଉ ଗୋଟେ ଦୁଃଖର କଥା କହୁଛେ, ଆମେ ଏତେ କାମ କରିବା ସତ୍ତ୍ୱେ ଆମେ ସ୍ୱଳ୍ପ ଦରମା ପାଏ। ତା ସେଇ ଦରମାରୁ ବି ଆମକୁ ଏପ୍ରିଲ ମାସରୁ ଆମକୁ ଅଧା ମିଳିନାହିଁ। ଆମର ହେଉଛି ଫେବୃଆରୀ ମାସରୁ ବି ପିଲାମାନଙ୍କୁ ଅଧା ଦରମା ପାଇନାହାନ୍ତି। ମେ ମାସରେ ବି ହେଲାଣି ଆମେ ଅଧା ଅଧା ଦରମା ପାଇଛେ। ଆମର 10,000 ସାଲାରୀ ହେଲା ବେଳକୁ ଆମକୁ 5,500 ଦିଆହେଉଛି ଆଉ 4,500 ଆମେ ଏତେ ପର୍ଯ୍ୟନ୍ତ 2 ମାସ ହେଲାଣି ପାଇପାରୁନେ। ତେଣୁ ଆପଣମାନେ ଭାବନ୍ତୁ, 5,500 ଟଙ୍କାରେ ଆମେ କେମିତିକା ଚଳିବୁ ମାସ ସାରାରେ? ଆମର ତ ବାଲାନ୍ସ ଏ ଯେଉଁ କାମ ଗୁଡ଼ା ହେଉଛି, ଆମେ ତ ନିହାତି ବାଲାନ୍ସ ପକାଉଛେ। ଆମକୁ 400-500 ଟଙ୍କା ଆମର ବାଲାନ୍ସରେ ଚଲାଉଛି। ଆମେ ବହୁତ କଷ୍ଟରେ ରହୁଛେ। ତେଣୁ ଏ କାମକୁ ଏ ଦୁଃଖ ବହୁତ ଆମକୁ ବଳେଇ ପଡ଼ୁଛି। ତେଣୁ ଭଗବାନ ଆମକୁ ସତ୍ସାହ ଦଉନ୍ତି, ଆମେ କାମ କରିପାରେ। ଆଉ ହଉଛୁ ଆଉ ଯଦି ଆମ ଦରମା, ଆମ କଥାଟି ଯଦି ସରକାରଙ୍କ ପାଖରେ ପହଞ୍ଚି ପାରେ, ଯାହା ବି ଆମକୁ ଦରମା ଦଉଛନ୍ତି, ଆମକୁ ଆଗରୁ ଯେମିତିକା ଦଉଥିଲେ, 1 ତାରିଖ 2 ତାରିଖ ବେଳକୁ ଆମେ ପୁରା ଫୁଲ୍ ସାଲେରୀ ପାଇଯାଉଥିଲେ। ଆମେ ସେମିତିକା ଯଦି ପାଆନ୍ତେ, ଆମେ ସବୁ ଅଙ୍ଗନବାଡ଼ି କର୍ମୀ ଆପଣଙ୍କ ପାଖରେ ଉପକୃତ ହୁଅନ୍ତେ। ଧନ୍ୟବାଦ।